ମୁଁ କହୁଥିଲି କାଲି ଏଡିଏମ କହିବାର କଥା ହେଲା ଚିତ୍ତଙ୍କର କୋଉଠି ପାଣିରେ ବୁଡିକି ମୃତ୍ୟୁ ହେଇଛି ଏବଂ ପୋଲିସ କହୁଛି କି ଆକ୍ସିଡେଣ୍ଟ ବୋଲି ମୃତ୍ୟୁ, ତାକୁ ଗ୍ରହଣ କରିବେ କଣ ଆପଣ? ନାଇଁ ନାଇଁ ଆକୁ ଏମିତି ଗ୍ରହଣ ହବନି। ତେବେ ଆପଣଙ୍କର ଡିମାଣ୍ଡ କଣ? ଆପଣ ଯୋଉ ଯାଇଥିଲେ ଯୋଉ ସେଦିନ ଦେଖିଲେ କଣ ସ୍ଥିତି ଥିଲା, ମାନେ ଚିତ୍ତର କେମିତି କଣ କ୍ଷେତ କୋଉ ଜାଗାରେ ଥିଲା, କେମିତି କଣ ଥିଲା, ସନ୍ଦେହ କଣ ଥିଲା? ଡାକ୍ତର ପ୍ଲାନ କରି ମାରିଛନ୍ତି ଆଉ, ଦେଖ ସେଟା କଣ ଆସିଲା ନା ଗୋଡିକି ମୃତ୍ୟୁ ହେଇଗଲା। ଏତେ ଗାଡି ତ କିଛି ହେଇନି, କିଛି ହେଇନି, କେମିତି ତାକୁ ଆସିଲେ ଯଦି ବା ଆସିଲେ ହେଲା ମୋବାଇଲ ଚପଲ ଗୋଟେ ରଖା ହବ। ନାଇଁ କାଲି କାଲି ଆମେ ଆପଣ ଯେମିତି ବି ଚଲେ ସଂଘର୍ଷ କରୁଛନ୍ତି ନ୍ୟାୟ ପାଇଁ, ଆମେ ବି ଆମ ଯେତିକି ଆମ ଲେବୁଲରେ ଆମେ ସେତିକି ବି ଖବର ସଂଗ୍ରହ କରିବାକୁ ଚେଷ୍ଟା କରୁଛୁ। ସେଇ ତାକୁ ପ୍ରି ପ୍ଲାନ କରି ମାରିଛନ୍ତି ଜଗାକୁ, ଏତେ ଯାହା କିଛି ବି ଟର୍ଚର ଫର୍ଚର କିଛି କରୁନାହାନ୍ତି, ତାକୁ ଥାର୍ଡ ଡିଗ୍ରୀ ବି ଏତେ ଆରମ୍ଭ କରିବାକୁ ନାହାନ୍ତି। ସେ ଜଗା ହିଁ ସବୁ ଜାଣିଛି ତାକୁ କେମିତି ନେଇଛି ଆଉ ସେ କାହା କାହାକୁ ଦେଇଛି, ଏ ତାକୁ ପ୍ରି ପ୍ଲାନ କରି ମାରିଛନ୍ତି। ଦେଢ଼ ମାସ ହେଲା ତାକୁ ଘର ଭଡ଼ା କରି ଜଗାକୁ ସେଠି ମାଟିଆପଡ଼ାରେ କିଏ ରଖିଦେଲା ନା ଜଗା ଘର ଭଡ଼ା, ଜଗାର ପପୁଲର ଘର ଭଡ଼ା ନେଇଥିଲା, ଆମେ ବି ସେ ଘର ମାନେ ବୁଝାବୁଝି କରୁଛୁ, ସେ ବୁଝାବୁଝି କରିକି ଆସୁଛୁ। ତାକୁ 2 ମାସ ଆଗରୁ ସେ ଯୋଜନା କରିଛନ୍ତି, 2 ମାସ ହେଲା 1.5 ମାସ ହେଲା ସେ ଘର ଭଡ଼ା କରି ନେଇ ସେଠି ଥିଲେ। ନା ନା ମୋ କହିବା କଥା ଏଇ ଯୋଉ ଜଗା କଥା କହୁଛନ୍ତି, ମାନେ ବାସ୍ତବରେ କଣ ଜଗା ଆଉ ଚିତ୍ତ ବାବୁଙ୍କର ପଇସା କାରବାର ସେମିତି ହେଇଥିଲା ସତ ଏଟା? ହଁ ଜଗା ନେଇଥିଲା, ପଇସା ନେଇଥିଲା ଜଗା, ତଥାପି କେତେ ଟଙ୍କା କଣ ନେଇଥିଲା ଜଗା? 3 ଲକ୍ଷ ପରେ ହବ ତ ଏହା କହୁଥିଲା ସେ ବାହାରକୁ, ଯାହା କହୁଥିଲା ଗଲା ପଇସା ନେଇ ଫୋନ ଉଠୁନାହାନ୍ତି ଦଉନାହାନ୍ତି ଏମିତି କହୁଥିଲା ଚିତ୍ତ। ଆଉ ଗୋଟେ କଥା ହଉଛି ଯୋଉ ଆକ୍ସିଡେଣ୍ଟ ରୂପରେଖ ଦିଆଯାଉଛି, ୟାକୁ ତ ଗ୍ରହଣ କରିବା ଠିକ ନୁହଁ ବୋଲି ଆପଣ କହୁଛନ୍ତି, କଣ ପାଇଁ? ମାନେ ତା ସ୍ଥିତି ମାନେ ତା ସେତେବେଳେ ତ ଆପଣ ଦେଖିଲେ ଦେହ ଶୁଣ, କୋଉ କୋଉ ଜାଗାରେ ଆକ୍ସିଡେଣ୍ଟ ଥିଲା? କେମିତି ଆମେ ଗ୍ରହଣ କରିବୁ? ଗାଡି ଜଗା ଯୋଉ ଗାଡି ନେଇଥିଲା ସେ ଗାଡି ଗୋଟେ ବାଡ଼ରେ ଆଉଜି ଯାଇଥିଲା, ସେ ବନ୍ଧରୁ ଯେତିକି ଡିଷ୍ଟାନ୍ସ ବାଡ଼ଟା ଅଛି, ଯଦି ଗାଡିଟା ଗଡିବ ସେ ବାଡ଼ ସବୁ ଭାଙ୍ଗିଯିବ ସନ୍ଦେହ 1। ତାପରେ ଗୋଟେ ପିଲା ଯଦି ବା ଆକ୍ସିଡେଣ୍ଟ ହେଲା ତାର ତାର ଯଦି ଚେତା ତାର ନଥିଲା ସେ ଆମକୁ ଫୋନ କରିପାରିଥାନ୍ତା, ହଁ ଆମେ ଏଠି ଏମିତି ଆସିଥିଲୁ ଆକ୍ସିଡେଣ୍ଟ ହେଇଗଲା ବୋଲି ଫୋନ କରିପାରିଥାନ୍ତା ଆମକୁ ରାତିରେ। 2, ତାପରେ ଚପଲ ମୋବାଇଲ ତାର ଗୋଟେ ଥୁଆ ହେଇଛି, ମାଳିଟା ବି ଛିଣ୍ଡିଛି, ଯୋଉଠି ରକ୍ତ ପଡୁଛି ସେଇଠି ମାଳି ଛିଣ୍ଡିକି ମୋବାଇଲ ଚପଲ ସେଇଠି ଥୁଆ ହେଇଛି। ଏଟା ସବୁ ଗୋଟେ ଗୋଟେ ସନ୍ଦେହ, ୟାକୁ ତ ଅନ୍ଧଟା ବି ଗୋଟେ ଯଦି ଅନ୍ଧ କହିବ ହଁ ନାଇଁ ପ୍ରକୃତ ଘଟଣା କଣ, ଗୋଟେ ଅନ୍ଧଟା କହିଦେବ ହଁ ଏ କେମିତି ମରିଛି କଣ ହେଇଛି ବୋଲି। ଆଉ ତା ମାନେ ସେ ତ ଏମିତି ଛୋଟ ପିଲା ନାଇଁ ଯେ ପହଁରା ଶିଖିନି, ହଁ ନଈରେ ପଡିଗଲା ପହଁରିକି ଆସିପାରିଲାନି, ସବୁ କଥା ସନ୍ଦେହ ସେ ଇଏ ଯାଞ୍ଚ କରୁଛନ୍ତି କରନ୍ତୁ। ଆମେ ତ ତମେ ନାଇଁ ସେ ନାଇଁ ଆମେ ଆମେ ବି ଆମେ ବି ପୋଲିସ ସପୋର୍ଟ କରୁଛୁ, କ୍ରାଇମ ବ୍ରାଞ୍ଚ ତା ବାଟେ ତଦନ୍ତ କରୁଛୁ, ଠିକ ଅଛି ଭାଇ। ଯେତେବେଳେ ଆପଣ ଦେଖିଲେ ଚିତ୍ତକୁ, ଚିତ୍ତର କୋଉ କୋଉ ଜାଗାରେ ଦାଗ ହେଇଥିଲା, ମାନେ ସେ ଦାଗଟା କେମିତି ହେଇଥିଲା ବୋଲି ଆପଣ ସନ୍ଦେହ କରୁଛନ୍ତି? ସେଟା ଚାକୁ ମରା ହେଇଛି, ଚାକୁ କିମ୍ବା ତାକୁ ଆଟାକ କରାଯାଇଛି, ଚାକୁ କିମ୍ବା ହଉ କାଚ ହଉ ଯୋଉଥିରେ ଆଟାକ କରାଯାଇଛି, ତା ଆଣ୍ଠୁ ଦୁଇଟା ଭାଙ୍ଗିଦେଲା, ତା ପିଞ୍ଜରା ଫିଞ୍ଜରା ସବୁ ଏଗୁଡା ସବୁ ଭାଙ୍ଗି ଯାଇଥିଲା, ପିଠି ପିଞ୍ଜରା ସବୁଗୁଡା ସବୁ ଭଙ୍ଗା ହେଇଥିଲା। ଆଉ ଯୋଉ ବେକରେ ଗୋଟେ ସ୍ପଟଟା ଥିଲା ଭାଇ, ବେକ ହଁ ଜାଗାରେ, ସେଟା ଚାକୁ ଚାକୁ ମରା ହେଇଛି, ଆଉ ମୁଣ୍ଡ ସ୍ପଟଟା କେମିତି କଣ? ମୁଣ୍ଡ ମୁଣ୍ଡ ସ୍ପଟଟା ସେମ୍ ସେଟ ଯେମିତି ବେକଟି ତା ଚାକୁ ମରା ହେଇଥିଲା, ମୁଣ୍ଡ ସେମିତି ଚାରିପଟ ମାରିଥିଲା, ପଛପଟ ଦୁଇ ପଟ, ମୁଣ୍ଡ ପଟେ ମୁଣ୍ଡ ଆଗ ପଟେ ଦେଇଛି ଆଉ ମରା ହେଇଥିଲା ସେ। ଭାଇ ଆଉ ଯୋଉ ଭାଇ ଆଉ ଗୋଟେ କଥା ହଉଛି ଯୋଉ ଯୁବତୀ କଥା, ବାସ୍ତବ କଣ ଚିତ୍ତର ଯୁବତୀ ସହିତ ସେମିତି କିଛି? ହଁ ଆମେ ଶୁଣ, ତାର ସେମିତି ତାର ତ ସମାଜ ହେଲା ମ୍ୟାରେଜ ହେଇଥିଲା, ଯଦି ବା ଆମେ ତ କହୁଛୁ ଯଦି ବା ଯୁବତୀ ସାଙ୍ଗରେ ତାର ସମ୍ପୃକ୍ତ ହଁ ବାହାରୁ ସେ ଯୁବତୀ ମାରିଥିବ ତ ଆମେ ଜାଣିବା ଦରକାର, ହଁ ଆମେ ଜାଣିବୁ ଯେ ହଁ ଭାଇ ଯାଇଥିଲା ଯୁବତୀ ପାଖକୁ, ହଁ ଏଇଆ ଏଇଆ ଘଟଣା ହେଇଗଲା, ହଁ ଆମେ ଭାଇକି ମାରିଦେଲେ, ଆମେ ଜାଣିବା ଦରକାର, କିନ୍ତୁ ପ୍ରକୃତ ଘଟଣାଟା କଣ ଜାଣିଦେଲା ସେ ଆସୁ ସେ ଯୁବକ ଯୁବତୀ କିଏ ସେ ଆସୁ। ଦେଢ ମାସ ହେଲା ଜଗାର ପୁପୁଲରୁ ଯାଇକି ଆମେ କାଲି ଯାଇଥିଲୁ ସେ ଘର ମାଲିକ ପାଖକୁ, 1.5 ମାସ ହେଲା ଜଗାର ପୁପୁଲର ଇଏ ନେଇଛନ୍ତି ଘର ଭଡା ନେଇଛନ୍ତି, ତାଙ୍କୁ ଘର ମାଲିକ ପଚାରୁଛି ତମେ କଣ ପାଇଁ ଘର ଭଡା ଏଠି ନଉଛ, କିଏସ୍ ତମେ ନା ନାଇଁ ଆମେ ଏଇଠି ଅଛୁ ଆଉ ଆମେ କଣ୍ଟ୍ରାକ୍ଟ କାମ କରୁଛୁ ଆଉ ସେଥିପାଇଁ ଆମେ ଅଛୁ। ତାପରେ ସେ 8-10 ଜଣ 2 ଥର ରୋଷେଇ କରନ୍ତି ସେଠି ସେ ଘରେ, ରୋଷେଇ କରିବା ଭିତରେ ଘର ମାଲିକ ମନା କରିଛି ନାଇଁ ବାବୁ ତମେ ଏତେ ଯଦି ଏଠି ଆସିକି ରୋଷେଇବାସ ଏତେ ଜଣ କରିବ ତାହେଲେ ଏଠିକି ଆସନ୍ତି, ସେଇଦିନ ଠୁ ରୋଷେଇବାସ ସେ କରୁନାହାନ୍ତି। 20 ଦିନ ତଳେ ଜଗାର ପୁପୁଲର ଆସିଥିଲେ ବ୍ରହ୍ମଗିରି, 20-25 ଦିନ ତଳେ ଢାବା ଛକରେ ସେ 2-4 କିଲେ ଚୁଙ୍ଗୁଡି ଇଏ କଣ୍ଟାଳ ଚୁଙ୍ଗୁଡି ଏଠୁ ଛଡେଇକି ନେଇକି ଗଲେ, ମୁଁ କହିଲି କି ଜଗା ସେ ମତେ ଚିହ୍ନିଥିଲା ଆଗରୁ, ମୁଁ କହିଲି କି ଜଗା କୁଆଡେ ଆସିଛ, ହଁ ଆମେ ଆସୁ ଏ ଚୁଙ୍ଗୁଡି କଣ୍ଟାଳ ଚୁଙ୍ଗୁଡି 4 କିଲେ ନଉଛୁ ରୋଷେଇ ହବ, ମୁଁ କହିଲି କଣ ରୋଷେଇ ନା ସେ ଆମର ଅରୁଣ ଇଏ ଆମର ରୋଷେଇ 10-15 ଜଣ ରୋଷେଇ କରୁଛୁ,
ମୁଁ ସବୁ କିଏ କିଏ ନା ହଁ ଆମେ ସବୁ ପୋପୁଲ ଫୋପୁଲ ହରଣ ଫରଣ ସେ ଆଉ ସବୁ ଅଛନ୍ତି କଣ କେତେ ଜଣ ନା ଆସି କହିଲା କହିଲା ଆମେ ସବୁ ଏମିତି ରୋଷେଇ ଘରେ ଯାଉ ସେଦିନ ଯାଇଥିଲା ସେଦିନ ଯାଇଥିଲା ତାପରେ ଏବେ ଏଇ ଦେଢ ମାସ ହେଲା 2 ମାସ ହେଲା ସେଠି ଘରଟା ନେଇକି ଥିଲେ କଣ ପାଇଁ ଥିଲେ କଣ କଣ୍ଟ୍ରାକ୍ଟ କାମ କରୁଛନ୍ତି ଭାଇ ଏଇ ଯୋଉ ପୁପୁଲୁ କିଏ ପୁପୁଲୁ କିଏ ଅରୁଣ ମିଶ୍ର ପୁତୁରା ଅରୁଣ ମିଶ୍ରର ପୁତୁରା ଏ ଯୋଉ ଭାଇ କାଲି ଲାଇ ଡିଟେକ୍ସନ କରିବାକୁ ଗଲେ ସେଦିନ ରୋଷେଇରେ ସିଏ ବି ଥିଲା ହଁ ପୁପୁଲ ବି ଥିଲା ଭାଇ ଯୋଉ ଲାଇ ଡିଟେକ୍ସନ କରିବାକୁ ଗଲେ ଗୋଟେ ତ ସେ ମହିଳାଟେ ଯାଇଥିଲା ଯୋଉ ସନ୍ଦେହଜନକ ମହିଳା ଯିଏ ଆଉ ଜଗା ଯାଇଥିଲା ଆଉ ଜଣେ କିଏ ଯାଇଥିଲା ସେ ବିଷୟରେ ଖବର ପାଇଛନ୍ତି ନାଇଁ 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 ଜାଣିନାହାନ୍ତି ହଁ ଏବେ ମୋ କହିବା ଆପଣ ଭାଇ କହୁଥିଲେ ଯୋଉ ଜଗା ଆଉ ଘର ଭଡା ନେଇକି ରହିଥିଲା ବାସ୍ତବରେ ଯୋଉ ଜଗା ସେଦିନ ରାତିରେ ଯୋଉ ଚିତାବାବୁ ଗଲେ ସେଠିକି ଚିତାବାବୁ କିଛି ଘରେ ଜଣେଇ ନାହାନ୍ତି ନା ସେ ଘରେ ଜଣେଇଲି ସେ ବ୍ରହ୍ମଗିରି ଥିଲା ସେ ଆମ ସେ ପୁତ୍ରଟାକୁ ଫୋନ କରିଥିଲା ଦିଲ୍ଲୀପ ପଲେଇ ଯିଏ ପୁତ୍ରାକୁ ଫୋନ କରିଥିଲା କି ଘରୁ ଟିକେ ଡ୍ରେସ ଫ୍ରେସ ନେ ଜ୍ୟାକେଟ ଫ୍ୟାକେଟ କଣ ଟିକେ ନେଇକି ଆସେ ଆଉ ଯିବା ପୁରୀ ଚିତାବାବୁ ଯେତେବେଳେ ଗଲେ ସେଠିକି ଟୋଟାଲ ଲାଷ୍ଟ କଲ କିଛି ନଥିଲା ସେଦିନ ଘରୁ କିଛି କିଛି କାହା କଲ କରନ୍ତି ୱାଇଫ ହଉ କି ଆପଣଙ୍କୁ କୁହନ୍ତୁ କି ତାଙ୍କ ବାପାକୁ କୁହନ୍ତୁ ସେଦିନ ସେ ଫୋନ କିନ୍ତୁ ମତେ ସେଦିନ ଲାଗୁଛି ଗୋଟେ ରିଙ୍ଗ ହେଲା ଭଳିଆ ଗୋଟେ କାରଣ ମୁଁ ସେଦିନ ଦୋକାନରେ ଥିଲି ଢାବା ଛକରେ ଥିଲି ରାତି 1:30 ରୁ 2 ଭିତରେ ଜଷ୍ଟ ଗୋଟେ ରିଙ୍ଗ ତାପରେ ମତେ ଖିଆଲ ଆସୁଛି ମୁଁ ଲଗେଇଲା ପରେ ତା ଫୋନ ଲାଗିଲାନି ଆଉ ଗୋଟେ ରିଙ୍ଗ ଆସିଥିଲା ଆପଣଙ୍କ ଫୋନ ମିସ୍ କଲ୍ ବି ଏବେ ବି ଅଛି ସେ ମିସ୍ କଲ୍ ଟା ଉଡିଗଲାନି ମତେ ଲାଗୁଛି ସେଦିନ ମତେ ଫୋନ କଲା ତାପରେ ମୁଁ ଲଗେଇଲା ଲାଗିଲାନି କାରଣ ମୁଁ ଏତେ କଥା ଆଉ ଜାଣିନଥିଲି ହଁ ମୁଁ ଏତେ କିଏ ସନ୍ଦେହ କରିପାରେ କି ହଁ ସେ ତ ପୁରୀରେ ଅଛି ଆଉ କଣ ଗୋଟେ ହେଇଥିବ ଲଗେଇଥିବ କଣ କରୁଥିବ ତାପରେ ମୁଁ ଲଗେଇଲା ତା ଫୋନ ଆଉ ଲାଗିଲାନି ସେଦିନ ସେ ଜଗା ସେଦିନ ସେ ତାକୁ ଚିତକୁ ଆଗୁଆ ନେଇଯାଇଛି ଭାଇ ଦେଖୁନ ଚିତକୁ ଆଗୁଆ ନେଇଯାଇଛି ସେଠି ନେଇକି ତାକୁ ମାଲତୀ ପାଟକୁ ଫୋନ କରୁଛି କି ଆମର ସେ ପୁତୁରାଟାକୁ କହୁଛି ତୁ ଆସେ ଆଉ ଏକୁଟିଆ ଆସେ ଆମ ଗାଡିରୁ ତେଲ ସରିଯାଇଛି ତୁ ଏକୁଟିଆ ଗାଡି ନେଇକି ଆସେ ନା କଣ ପାଇଁ ନା ଆମ ଗାଡିରୁ ତେଲ ସରିଯାଇଛି ସେଇଠୁ ଇଏ ମନା କରିଛି ଆମର ସର୍ବେଶ୍ୱର ମନା କରିଛି ନାଇଁ କିଛି ରାତିରେ ବୁଲୁଛନ୍ତି ଆଉ ତୁ ଜାଣି ରାତିରେ ବୁଲନ୍ତି ମନା କଲା ଯଦି ସେତେବେଳକୁ ସେ କହିଲା ମୁଁ ମାଲତୀ ପାଠ ପଢୁଛି ସେତେବେଳକୁ ମାନେ ସେ ପୁତୁରା କହିବା କଥା ସେ GPS ମାରିକି ଦେଖିଲା ବେଳକୁ ପୋଲିସ ରେ ଦେଖିଲା ବେଳକୁ କିନ୍ତୁ ତା ନେଟୱାର୍କ ଦେଖେଇଲା ଲୋକେସନ ଦେଖେଇଲା ଯାଇକି ସେ ମର୍ଗସୁର ଉପରେ ବ୍ରିଜ ଅଛି ମାନେ ଲୋକେସନ ମାରି କିଏ ଦେଖୁଥିଲା ସର୍ବେଶ୍ୱର ନାଇଁ ପୋଲିସ ଦେଖୁଥିଲେ ଯେତେବେଳେ ପୁତୁରା କୁ ପଚାରିଲେ ଯେତେବେଳେ ପୁତୁରା ବୟାନ ଦେଲା କି ନାଇଁ ମତେ ଜଗା ଫୋନ କରିଥିଲା ଏଇଟା ହଉଛି ରବିବାର ଦିନ କଥା ଶନିବାର ଦିନ ନିଖୋଜ ପରେ ରବିବାର ଦିନ କଥା ନା ନା ପୋଲିସ ଯେତେବେଳେ ପଚରାଉଚରା କଲା ଥାନାରେ ପଚରାଉଚରା କଲାକୁ ସେ ପୁତୁରା ଆମର କହିଲା ମତେ ଫୋନ କଲା ଜଗା 2:30 ନା 4 କହିଲା ଦିଲୁ ଆମେ ତେଲ ସରିଯାଇଛି ଗାଡିରୁ ତୁ ଗାଡି ନେଇକି ତେଲ ନେଇକି ଆସେ ଆଉ ଏକୁଟିଆ ଆସେ ସାଙ୍ଗରେ କାହାକୁ ଆଣିନି ଜଗା କହିଲା ଆମର କିନ୍ତୁ ଶେଷ ପର୍ଯ୍ୟନ୍ତ ଆମର ନ୍ୟାୟ ଦରକାର ଗୋଟିଏ କଥା ଆମେ ଶେଷ ପର୍ଯ୍ୟନ୍ତ ଚିତ ପାଇଁ ନ୍ୟାୟ ପାଇଁ ଲଢିବୁ ନ୍ୟାୟ ପାଇଁ ଲଢିବୁ ଆମର ପଲିଟିକାଲ ଇସ୍ୟୁ କିଛି ନାହିଁ ଠିକ ଏ ଯୋଉ ପଇସା ପତ୍ର ଭ୍ରମ ଏସବୁ କିଛି ନାହିଁ ଆମେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆମେ ଚିତ ପାଇଁ ଲଢିବୁ।